ଚ୍ୟାନେଲରେ ଆପଣଙ୍କୁ ଅନେକ ଅନେକ ସ୍ୱାଗତ। ଯଦି ଆପଣମାନେ ପ୍ରଥମ କରି ମୋ ଚ୍ୟାନେଲକୁ ଭିଜିଟ୍ କରୁଥିବେ ତାହେଲେ ମୋ ଚ୍ୟାନେଲକୁ ଲାଇକ୍ ସେୟାର୍ ଆଉ ସବସ୍କ୍ରାଇବ୍ କରିବେ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ଦବେଇବେ, ଯାହାଫଳରେ ମୁଁ ନୂଆ ନୂଆ ଭିଡ଼ିଓ ଅପଲୋଡ଼୍ କଲେ ଆପଣଙ୍କ ପାଖକୁ ନୋଟିଫିକେସନ୍ ଯିବ। ଚ୍ୟାନେଲକୁ ଷ୍ଟାର୍ଟ କରିବା ଆଜିର ରେସିପି। ଆଜି ମୁଁ ମିନି ଚକୋଲେଟ୍ କେକ୍ କରିବି, ସେଥିପାଇଁ ମୁଁ କିଛି ଅଟା ନେଇଯାଇଛି। ଆପଣ ଚାହିଁଲେ ମଇଦା ୟୁଜ୍ କରିପାରିବେ, ସେଥିରେ କିଛି କୋକୋଆ ପାଉଡ଼ର ଦେଉଛି। ଆବଶ୍ୟକ ଅନୁସାରେ ଲୁଣ ନେଇଯାଉଛି, କିଛି ଖାଇବା ସୋଢା ନେଉଛି, ଏସବୁକୁ ଭଲ ଭାବରେ ଚାମଚ ସାହାଯ୍ୟରେ ଗୋଳେଇ ନେବା। ଦେଖନ୍ତୁ ଭଲ ଭାବରେ ଗୋଳେଇ ସାରିଲା ପରେ ମୁଁ ଆବଶ୍ୟକ ଅନୁସାରେ ଚିନି ନେଉଛି। ଏବେ ସେଥିରେ କିଛି ପାଣି ଦେଇ ଗୋଳେଇ ନେବା। ଆବଶ୍ୟକ ଅନୁସାରେ ପାଣି ଦେବା, ଯେପରି ବ୍ୟାଟର ଅଧିକ ପତଳା ବା ଗାଢ଼ା ନ ହେବ। ଦେଖନ୍ତୁ ମୁଁ ଏହାକୁ ଭଲ ଭାବରେ ଗୋଳେଇ ନେଲା ପରେ 10 ମିନିଟ୍ ପର୍ଯ୍ୟନ୍ତ ଢାଙ୍କି ଛାଡ଼ିଦେବି। 10 ମିନିଟ୍ ହୋଇସାରିଛି, ଏବେ ଅପେ ପେନ୍କୁ ବସାଇଦେବା। ଅପେ ପେନ୍ ଗରମ ହୋଇସାରିଲା ପରେ ଅଳ୍ପ ଅଳ୍ପ କରି ତେଲ ଦେବା। ଏବେ ଗୋଳେଇ ରଖିଥିବା ବ୍ୟାଟରକୁ ସେଥିରେ ଦେଇଦେବା। ମୁଁ ଏଠି କାଜୁର ୟୁଜ୍ କରୁଛି, ଆପଣମାନେ ଚାହିଁଲେ ଖାଲି ମଧ୍ୟ କରିପାରିବେ, ନହେଲେ ଅଲଗା କିଛି ଡ୍ରାଏ ଫ୍ରୁଟ୍ସ ମଧ୍ୟ ଦେଇପାରିବେ। ଏବେ ଏହାକୁ ଲୋ ଫ୍ଲେମ୍ରେ 5 ମିନିଟ୍ ପର୍ଯ୍ୟନ୍ତ ଢାଙ୍କିକି ଛାଡ଼ିଦେବା। 5 ମିନିଟ୍ ପରେ ଲେଉଟେ ଦେବା। କେକ୍କୁ ଲେଉଟେଇବାର 1 ମିନିଟ୍ ଭିତରେ ଏସବୁକୁ ବାହାର କରିଦେବା।
ଏବେ ଆମର ମିନି ଚକୋଲେଟ୍ କେକ୍ ପୁରା ରେଡ଼ି ହୋଇଯାଇଛି। ଦେଖନ୍ତୁ ଖୁବ କମ୍ ସମୟରେ ରେଡ଼ି ହୋଇଗଲା। ଏବେ ବଳି ରହିଥିବା ବ୍ୟାଟର୍କୁ ମୁଁ ଆଉ ଥରେ ବସାଇ ନେଇଛି। ଦେଖନ୍ତୁ ଖୁବ ଶୀଘ୍ର ଆମେ ଏହାକୁ ବନାଇ ପାରିବା। ଛୁଆମାନଙ୍କ ଟିଫିନ୍ରେ ବି ଆପଣମାନେ ଚାହିଁଲେ ଖୁବ କମ୍ ସମୟରେ କରିକି ଦେଇପାରିବେ। ଆଜିର ଏଇ ମିନି ଚକୋଲେଟ୍ କେକ୍ କେମିତି ଲାଗିଲା କମେଣ୍ଟରେ ନିଶ୍ଚୟ କହିବେ। ଦେଖା ହେବ ନେକ୍ସଟ ଭିଡ଼ିଓରେ। ରହିଲି, ନମସ୍କାର, ଜୟ ଜଗନ୍ନାଥ।